ସାଙ୍ଗମାନେ, ଆଜି ମାଆଙ୍କ ବିଷୟରେ ଗୋଟିଏ ପଦ୍ୟ ଶୁଣିବା, ନୂଆ ପଦ୍ୟଟେ। ମା ମାଳର ବୀଜହ୍ନେ ହୁଏ ଉଦୟ, କିରଣ ପ୍ରକାଶେ ଦେଇ ଅଭୟ। ଆଭା ବିକଶଇ ଚାରି ଦିଗକୁ, ଉଲୁସାଏ ଜନ ମନ ପ୍ରାଣକୁ। ପିଲାମାନେ ଯଦି ଏହା କରିବ, ଯଶ ପତାକାଟି ସଦା ଉଡ଼ିବ। ନୂତନ କଥାକୁ କହିବି ମୁହିଁ, କାନ ଡେରି ଥିବ ଚିତ୍ତ ଲଗାଇ। ସଂସାରେ ପ୍ରଥମ ଗୁରୁ ଆମ୍ଭର, ମାତା ବୋଲି ସଦା କୁହନ୍ତି ଧୀର। ମାତା ନାମ ଅଟେ ଅମୃତମୟ, ସନ୍ତାନ ପରଶେ ସଦା ସ୍ନେହ। ଅଭୟ ପଣତେ ଘୋଡ଼ାଇ ଥାଏ, ବିପଦ ଆପଦେ ସାହାଟି ହୁଏ। ମା ଡାକ କେଡ଼େ ମିଠାଟି ପରା, ପାଶେ ଥିଲେ ସର୍ବେ ସମ୍ପଦ ଭରା। ମାତା ପାଶେ ଥିଲେ ଟି ଡର ନାହିଁ, ମା କୋଳ ସ୍ୱର୍ଗ ସୁଖ ଦିଅଇ। ଦୁନିଆକୁ ଆମେ ଆସିଲା ବେଳେ, ମାର ଉଦର ଆଗେ ଉଛୁଳେ। ଜାଣେ ନାହିଁ ଶିଶୁ ଆଗରେ କିଏ, ମା ଥାଏ ପୃଷ୍ଠେ ଚିନ୍ତା ନଥାଏ। ମାତା ବୋଲି ଆମେ କାହାକୁ କହି, ଜାଣିବା ବାଳକେ ଅଧୀର ନୋହି। ମାତା ଯୋଗ୍ୟ ଅଟନ୍ତି ପାଞ୍ଚ ଜଣ, ଏହାକୁ ଜାଣଇ ବାଳିକ ଶୁଣ। ଗର୍ଭଧାରୀ ଯେ ଜନନୀ ଆମ୍ଭର, ଦେଖାଇଲା ଆଣି ଯିଏ ସଂସାର। ମାତା ଯେ ଜାଣ କୁମରେ, ସର୍ଜନ୍ତି ପିଣ୍ଡ ତାର ଗର୍ଭରେ। 10 ମାସ 10 ଦିନ ପର୍ଯ୍ୟନ୍ତ, ସମ୍ଭାଳି ଅଛନ୍ତି କି କଷ୍ଟ ସତ। ଦ୍ୱିତୀୟରେ ମାତୃ ରୂପେ ଗଣିତା, ରାଜପତ୍ନୀ ନିଜେ ତାଙ୍କୁ ଚିହ୍ନିତା। ଅଭାବ କଷଣ ଦୁର୍ଦ୍ଦଶା ବେଳେ, ପରଜା ପାଳନ୍ତି ପ୍ରଜା ବତ୍ସଳେ। ଏଣୁ କରି ସିଏ ମାତୃ ଆସନେ, ବସିଥାନ୍ତି ସଦା ପରଜା ମନେ। ଗୁରୁଙ୍କର ପତ୍ନୀ ଅଟେ ତୃତୀୟ, ମାତା ନାମେ ଖ୍ୟାତ ସେ ତ ନିଶ୍ଚୟ। ଶିଷ୍ୟ ବିଦ୍ୟା ଗ୍ରହଣ କାଳରେ ଯେ, ପୁତ୍ର ସମ ପାଳି ନିଅନ୍ତି ଖରେ। କ୍ଷୁଧା ତୃଷ୍ଣା ଜାଣି ଶିଷ୍ୟ ମନରେ, ତୁରିତେ ମୋହନ କରନ୍ତି ତାରେ। ଚତୁର୍ଥ ମାତା ଯେ ଅଟେ ମିତ୍ର ନାରୀ, ଦାସ ପରିହାସ ନବେ ନ ଦେବ କରି। ମିତ୍ରଙ୍କ ଉତ୍ସ